ଭାଇ ଅଙ୍କଲ କୁଆଡେ ଯାଉଛ କି? ନାଇଁ ଲ ପୁଅ, ଏମିତି ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଥିଲି ଆଉ। ବୁଲିବା ପାଇଁ ଆସିଛ ନାଇଁ? ଆଉ ଅଙ୍କଲ ତମ ପାଇଁ ଗୋଟେ ସାଇରୀ ରଖିଛି, ଶୁଣିବ କି? କହୁଛି ଶୁଣ। ଆକାଶ କଇଁଆ ସମୁଦ୍ର ମାଛ, ଆକାଶ କଇଁଆ ସମୁଦ୍ର ମାଛ। ଅଙ୍କଲ ତମେ ବୁଲିବା ପାଇଁ ନୁହଁ, ଆଣ୍ଟି ମାନଙ୍କୁ ଲାଇନ ମାରିବା ପାଇଁ ଆସିଛ। और अभी तो रुको, क्लाइमैक्स अभी बाकी है। ଆଁ ଆରେ ନାଇଁ ନାଇଁ, ତୋ ପାଇଁ ଗୋଟେ ସାଇରୀ ଶୁଣ। ସମୁଦ୍ରରେ ପାଣି ଅଛି, ପାଣିରେ ମାଛ ପହଁରୁଛି। ସମୁଦ୍ରରେ ପାଣି ଅଛି, ପାଣିରେ ମାଛ ପହଁରୁଛି। ହଇରେ ବେଧ ଛୁଆ, ମୁଁ ଆଣ୍ଟି ମାନଙ୍କୁ ନୁହଁ ତ ମାଇପକୁ ଲାଇନ ମାରିବା ପାଇଁ ଆସିଛି। ଆରେ ବାପରେ, ସରି ସରି ଅଙ୍କଲ, ସରି ସରି, ମୁଁ ଭୁଲ ହେଇଯାଇଛି ଅଙ୍କଲ। ଆରେ କୁଆଡେ ଯାଉଛୁ? ତୋ ବାପାକୁ କହୁଛି ଆଜି।